ହେଲା ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ନବଦିନ ଯାତ୍ରା କରିବା ପାଇଁ ଯାଇଛନ୍ତି ବୁଲିବା। ନବଦିନ ପରେ ବଡ଼ ପଣ୍ଡା ଯାଇ କହୁଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପ୍ରୀତିର ଟିକେ ଇତି ପଡ଼ୁ ମହାପ୍ରଭୁ। ପ୍ରୀତିରେ ଇତି ହେଉ ଜଗନ୍ନାଥ, ପ୍ରୀତିରେ ଇତି ହେଉ ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ।
निर्वहन करते हुए मुझे अगर प्राण भी त्यागना पड़े तो संतोष नहीं करूंगा। राजमाता शिवगामी देवी को साक्षी मानकर मैं ये शपथ लेता हूँ